କରାକରି ହେଲେ। କରାକରି ହେଲା ପରେ ଆଜ୍ଞା, ତା ସମସ୍ତେ ଏକା ସାଙ୍ଗେ ତ କରିବେନି, ମରିଯିବ ସେ ଜଣକ ପରେ ଜଣ। ନମସ୍କାର। ଯେହେତୁ ମୁଁ ଗୋଟେ ଓଡ଼ିଶା ଝିଅ ଆଉ ଓଡ଼ିଶା ନ୍ୟୁଜ୍ ଦେଖି ଆସୁଛି, ଓଡ଼ିଶାରେ ଯେତେ ସବୁ ପାଗଳ ଅଛନ୍ତି, ପାଗେଳି ଅଛନ୍ତି, ସମସ୍ତଙ୍କର ବାଇଟ୍ ଦେଖୁଛି ଆଜ୍ଞା। ସେଇଥିପାଇଁ ବୋଲିକି ଆଜି ମୁଁ କିଛି ମନ୍ତବ୍ୟ ଦେବା ପାଇଁ ଆସିଛି ଆଜ୍ଞା। ଆପଣମାନେ ଜାଣି ସାରିଥିବେଣି ଏ ମ୍ୟାଡ଼ମ୍କୁ ଆପଣମାନେ ଜାଣି ସାରିଥିବେଣି। ଏ ମ୍ୟାଡ଼ମ୍ ଜଣଙ୍କ କିଏ, କ'ଣ, ମୁଁ କିଛି ଜାଣିନି ଆଜ୍ଞା। ବିଷୟରେ ମୁଁ ଭିଡ଼ିଓ କରୁଛି, ହୁଏତ କାହାକୁ ଖରାପ ଲାଗିଥାଇପାରେ କି କାହାକୁ ଭଲ ଲାଗିପାରେ, ମୁଁ ଜାଣିନି ଆଜ୍ଞା। ମୁଁ ସେ ମ୍ୟାଡ଼ମ୍କୁ ବି ମୁଁ ସେପାରେଟ୍ କାହାକୁ ଚିହ୍ନିନି କି ଜାଣିନି, କିନ୍ତୁ ଯେଉଁ ବାଇଟ୍ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆସୁଛି, ମୁଁ ସେଇ ବିଷୟରେ ତାଙ୍କୁ ମାନଙ୍କୁ ମାନେ ପାଗଳ, ଏମାନେ ଗୋଟେ ଗୋଟେ ତ ପାଗଳ। ଆମ ଓଡ଼ିଶାଟା ଗୋଟେ ପାଗଳ ଚିଡ଼ିଆଖାନା, ସେଇଥିପାଇଁ ଏମାନେ ସେଇଠି ରହିଛନ୍ତି। ଏମାନେ ତ ଯାଉନାହାନ୍ତି କୁଆଡ଼େ, ଆଉ ଖାଲି ଏହା ତା ବିଷୟରେ ବକିବେ ଆଉ ବକିବେ ତ ବକିବେ ଆଜ୍ଞା। ଭଲ କଥା ତ କହୁଛନ୍ତି, କିନ୍ତୁ ଏଇଠି ବଢ଼ିଆ ବଢ଼ିଆ ଆଇଟମ୍ ଭଳିଆ କଥା କହୁଛନ୍ତି ଆଜ୍ଞା। ଆପଣମାନେ ନିଜେ ଶୁଣନ୍ତୁ, ଏଇଭଳିଆ ପାଗଳି ଲୋକମାନଙ୍କୁ କ'ଣ କୁହାଯିବ, ଆପଣମାନେ କୁହ। ରାମକୃଷ୍ଣ ତତେ କରୁଛି ନା ତୁ ରାମକୃଷ୍ଣକୁ କରୁଛୁ? ସମସ୍ତେ ଏକା ସାଙ୍ଗେ ତ କରିବେନି, ମରିଯିବ ସେ ଜଣକ ପରେ ଜଣ। ପ୍ରଥମେ ଗୋଟିଏ କଣ୍ଡମ ନେବେ ପାଣ୍ଡୁଆଇ। ହେଇ! ମାଛ ଚୋରଣୀ ବୋଲି ତ ସମସ୍ତେ ଜାଣିଛନ୍ତି ଆଜ୍ଞା। ସେ ମ୍ୟାଡ଼ାମକୁ ମୁଁ କିଛି ଜାଣିନି ଆଜ୍ଞା, ମୁଁ ସେ କିଏ ବି ଯେ ମୁଁ ଜାଣିନି, କିନ୍ତୁ ମାଛ ଚୋରଣୀ ବୋଲି ମୁଁ ଆଜ୍ଞା ଜାଣିଛି, କାହିଁକି ନା ମୁଁ ବହୁତ ନ୍ୟୁଜ୍ ମାଧ୍ୟମରେ ଦେଖିଲି। ତ ସେଇଥିପାଇଁ ତାଙ୍କୁ ମାଛ ଚୋରଣୀ ମ୍ୟାଡ଼ାମ, ଦିଦି, ଯାହା ବି ହଉ, ତାଙ୍କୁ ତ ଦିଦି କହିବାକୁ ବି ଖରାପ ଲାଗୁଛି। କାହିଁକି କହିବି ଆଜ୍ଞା? ତାଙ୍କର କଥା କହିବାର ଶୈଳୀ ନାହିଁ ଆଜ୍ଞା। ଯେତେବେଳେ ଯାହା ପାଇଲେ ସେତେବେଳେ ସେଇଆ ବକି ଚାଲିଲେ ଆଜ୍ଞା। ଯୋଉ ଯୋଉ ଆତଙ୍କବାଦୀମାନଙ୍କୁ ଗାଳି ଦଉଛ, ଯୋଉ ମମତା ବାନାର୍ଜୀକୁ ଗାଳି ଦଉଛ, ତମମାନେ ଓଡ଼ିଆରେ କାହିଁ ଗାଳି ଦଉଛ? ତମେ ଯଦି ଏତେ ଗାଳି ଶିଖିଛ, ଏତେ ବଢ଼ିଆ ବଢ଼ିଆ ଗାଳି, ଭେରାଇଟି ପୁରା ବ୍ରାଣ୍ଡେଡ୍ ଗାଳି ଶିଖିଛ, ତମମାନେ ହିନ୍ଦୀରେ ଗାଳି ଦଉନ, ଇଂଲିଶରେ ଗାଳି ଦଉନ, ବଙ୍ଗାଳୀରେ ଗାଳି ଦଉନ? ସେମାନେ ଡାଇରେକ୍ଟ ସେମାନେ ବୁଝିପାରିବେ, ଜାଣିପାରିବେ କି ମୋତେ କହୁଛି ବୋଲିକି। ତମେ ଯୋଉ ଓଡ଼ିଆରେ କହୁଛ, ତମ ଭିଡ଼ିଓ କିଏ ଦେଖୁଛି? ଏଇ ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ଓଡ଼ିଶାର ଲୋକମାନେ ଆପଣଙ୍କୁ କ'ଣ ବୋଲି ଭାବୁଛନ୍ତି? ଆପଣ ଗୋଟେ ପାଗେଳି ବୋଲି ଭାବୁଛନ୍ତି। ଆଉ ସତ କଥା ବି, ଆପଣ ଗୋଟେ ପାଗେଳି। ନହେଲେ ଦେଖନ୍ତୁ, ବର୍ଷା ମ୍ୟାଡ଼ାମର ପାଖେ କେତେବେଳେ ହେଇଯାଉଛନ୍ତି, କେତେବେଳେ ଅନୁଭବ ପାଖରେ ହେଇ ଯାଉଛନ୍ତି। ମାନେ ଲୋକଙ୍କୁ କ'ଣ ଭାବୁଛନ୍ତି ଆପଣମାନେ କେଜାଣି? ଆପଣମାନେ ଆଗ ଧାଡ଼ିର ଆମେ ନେତା, ଆମେ ନାରୀ ନେତ୍ରୀ ବୋଲିକି ଭାବୁଛ। ତାହେଲେ ଆପଣମାନଙ୍କ ତ କଥା କହିବାର ଢଙ୍ଗ ନାହିଁ, ସଙ୍ଗ ନାହିଁ, କିଛି ନାହିଁ। ଆପଣମାନେ ଖାଲି ନାଁଟାରେ ଆସିକି ମିଡ଼ିଆ ସାମ୍ନାରେ ଆପଣମାନେ ଭଡ଼ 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 ହେଉଛନ୍ତି, ଆଉ ନହେଲେ କିଛି ନାହିଁ ଆଜ୍ଞା। ଓଡ଼ିଶାବାସୀ ଯିଏ ବି ଦେଖୁଛ, ଆପଣମାନେ ବି ଠିକ୍ ଜାଣିଥିବେ ଏଇଟା କେତେ ନମ୍ବର ପାଗେଳି ଆଜ୍ଞା। ନିଶା ମହାରଣା, ସାହୁ ଭାଉଜଠୁ ଇଏ ତ ଆହୁରି ଖତରନାକ ପାଗେଳି। ଆପଣମାନେ ନିଜେ କୁହନ୍ତୁ, ଏମିତି ପାଗେଳି ଆଜ୍ଞା, ମୁଁ କାହା ସପକ୍ଷରେ କି ବିପକ୍ଷରେ କହୁନି ଆଜ୍ଞା। ଆପଣମାନେ ନିଜେ ଭାବନ୍ତୁ, ଓଡ଼ିଆରେ ଲୋକମାନଙ୍କୁ ଗାଳି ଦେଉଛନ୍ତି। ଏମିତି ଗାଳି ଦେବା କ'ଣ ଠିକ୍? ଓଡ଼ିଶାକୁ କ'ଣ ଶିଖଉଛନ୍ତି ଆପଣମାନେ? ଗାଳି ଶିଖଉଛନ୍ତି ନା ଭଲ କଥାବାର୍ତ୍ତା ଶିଖଉଛନ୍ତି ନା ଆପଣମାନେ ଆଉ କ'ଣ ଶିଖଉଛନ୍ତି? ପାଗେଳି ଆମ ଓଡ଼ିଶାରେ ବୁଲୁଛି ଆଉ ଓଡ଼ିଶାଟାକୁ ସମସ୍ତଙ୍କୁ ପାଗଳ ବୋଲି ଭାବି ଦେଇଛି ଆଜ୍ଞା। ସମସ୍ତଙ୍କୁ ଇଏ ପାଗଳ କରୁଛି। ଆପଣମାନେ ନିଜେ ଭାବନ୍ତୁ, ଇଏ ଜଣେ ପାଗେଳି ନା ଭଲ ମଣିଷ, ଆପଣମାନେ କୁହନ୍ତୁ। ଗୋଟେ ନର୍ମାଲ ମଣିଷ ହେଇଥିଲେ ସେ ଓଡ଼ିଆରେ ଗାଳି ନ ଦେଇକି ସେ ଇଂଲିଶ, ହିନ୍ଦୀ, ବଙ୍ଗାଳୀରେ ଗାଳି ଦେଇଥାନ୍ତା। ଏମିତି ମୁଁ କହୁନି, କାହାକୁ ସପୋର୍ଟ କରୁନି। ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଇଏ ଯେଉଁ ଓଡ଼ିଆରେ ଗାଳି ଦେଉଛି, ଓଡ଼ିଆ ଲୋକମାନେ ଶୁଣୁଛନ୍ତି। କେଉଁ ଇଂଲିଶ କି ବଙ୍ଗାଳୀ କି ତେଲୁଗୁ ମାନେ ତ ବୁଝୁନାହାନ୍ତି, ଶୁଣୁନାହାନ୍ତି। ତାହା ମାନେ ସିଏ କାହାକୁ କହୁଛି? ଆମ ଓଡ଼ିଶା ଲୋକଙ୍କୁ ଶୁଣାଉଛି ନା? ତ ଆପଣମାନେ ଭାବନ୍ତୁ, ମୁଁ କେତେ ଦୂର ଠିକ୍ କହିଲି ଆଜ୍ଞା ଏ ନାରୀ ନେତ୍ରୀ ଉପରେ। ହୁଏତ ସେ ତାଙ୍କୁ କାହାକୁ ଏ ଭିଡ଼ିଓ ଖରାପ ଲାଗିଥାଇପାରେ, କିନ୍ତୁ ଯେଉଁଟା ସତ, ସତ ହିଁ କହୁଛି ଆଜ୍ଞା।